ଏମିତି ଫାର୍ଷ୍ଟ ଟାଇମ୍ ହେଇଛି, ଲାଷ୍ଟ 15 ଦିନରୁ ଗାଡ଼ି ବାହାର ନଥିଲା, ଲାଷ୍ଟ 15 ଦିନ ଏତେ ଜାମ୍, ମୁଣ୍ଡ ଏତେ ଜାମ୍। ଏନିୱେଜ୍ ଫାଇନାଲି ଆଜି ବାହାରିଛି ଗାଡ଼ିଟା। ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପ୍ସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡିଓ ଦେଖ। ଟୋଟାଲ୍ ଲସ୍, ଟୋଟାଲ୍ ଲସ୍। କ'ଣ ହେଇଛି ଦେଖ, ବାହାରେ କିଛି ଦେଖାହଉନି। ଶୁଣ, ସ୍ୟାଟରଡ଼େଟା ବୋଧେ ସବୁବେଳେ ଗୋଟେ ଖରାପ ଦିନ ହୋଇଥାଏ, ଆଜି ଫେର ଗୋଟେ ସ୍ୟାଟରଡ଼େ ବରବାଦ। ମୁଁ ସକାଳୁ ସକାଳୁ ବାହାରିଥିଲି, ମୋର ରାଇଡ଼୍ ଥିଲା, ପାଖାପାଖି 100 କିଲୋମିଟର ହେଇଥାନ୍ତା, ଗୋଟେ ନୂଆ ଗୋଟେ ଜାଗାଟାକୁ ଯାଇଥାନ୍ତି। ଦେଖିଲାବେଳକୁ ଯେତିକି କୁହୁଡ଼ି ହେଇଛି, ଯିବାର ଚାନ୍ସ ନାହିଁ, ଜମା ଦେଖାଇବୁନି ସାମ୍ନାରେ କିଛି, ପାଖକୁ ଯାଇ ଗୋଟେ ଭିଡ଼ିଓଟେ ବନେଇ ଆସିବାକୁ ପଡ଼ିବ। ସେ ଟାଇମ୍ ହେଇଗଲାଣି ଏବେ 6:00, 6:00 ବାଜିକି ବି ବାହାରେ, ଏବେ ଯାଇ କିଛି ବି ଦେଖାଉନି। ମତଲବ ଯେ ଆଉ 45 ମିନିଟ୍ ୱେଟ୍ କରିବାକୁ ପଡ଼ିବ ଖାଲି ଫଗ୍ଟା କ୍ଲିୟର୍ ଅପ୍ ହେବା ପାଇଁ। ଆଉ ଏଇ ଘଡ଼ିର ଖାଲି ମୁଁ ଲିଙ୍କ୍ଟା ପକେଇ ନଥିଲି, ସରି, ଆଜି ମୁଁ ପକେଇ ଦେଉଛି ଡେସ୍କ୍ରିପ୍ସନ୍ ପ୍ରିଣ୍ଟ କମେଣ୍ଟ, 2 ଜାଗାରେ ପକେଇଛି। ଗୋଲ୍ଡ ଆଣ୍ଡ ବାଇଟ୍, ହ୍ୟାପି ସପିଂ। ଟାଇମ୍ 6:30, ବଟ୍ ଷ୍ଟିଲ୍ ନୋ ଗୁଡ୍। ଟାଇମ୍ ଇଜ୍ 7:15, ସେଟା ଷ୍ଟିଲ୍ ନଟ୍ କ୍ଲିୟର୍। ମଲା ମଣିଷ, ଆଜି ଗାଡ଼ି ବାହାରି ପାରିବନି ଲାଗିଲାନି। ଯାହା 20 ଟଙ୍କା ଭାଇ, ଦେଖ ଓଡ଼ିଆ ନା ହିନ୍ଦୀ ନା ଇଂଲିଶ କୋଉଟା, ଦେଖ। ଏପିସୋଡ୍ 4 ଆସିବ ଆଉ 2 ଦିନ ପରେ ବୋଧେ, ଆଉ କାଲି କି ପରଦିନ ଆସିବ। ଏମିତି ରାସ୍ତାରେ ସମସ୍ତେ ଦେଖା ହେଇଯାଆନ୍ତି। ଆଉ ତମେ ଯୋଉ କୁହ କି ଭାଇ ମିଟ୍ଅପ୍ କାହିଁ କରୁନ, ମିଟ୍ଅପ୍ କାହିଁ କରୁନ, ମିଟ୍ଅପ୍ କଲେ ବହୁତ ସାରା ଇସ୍ୟୁ ଅଛି, ସେମାନେ ସବୁଠୁ ବେଷ୍ଟ ଲାଗ ଭର୍ଚୁଆଲ୍ ୱାର୍ଲଡ୍ରେ ରହିବା। ଆଉ ଭିଡ଼ିଓରେ ତମମାନଙ୍କୁ ଯଦି ଦେଖାଉଛି ରାସ୍ତାରେ ଏମିତି ଗଲେ, ଆମେ ଯଦି ଦେଖା ହେଇଗଲେ ବଢ଼ିଆ। ଆଉ ତ ଟାଇମ୍ ଇଜ୍ ଏବେ 7:30, ମାନେ 7:30 ହେଇଗଲା, ଫିର୍ ବି କ୍ଲିୟର୍ ନାହିଁ ଗଲା ଆଜି। ତ ଆଜିର ପ୍ଲାନ୍ ଏମିତି ଥିଲା, ମୁଁ ସକାଳ 4:30 ଉଠିଲିଣି, ଖାଲି ୱେଟ୍ କରିଥିଲି କେମିତି ସକାଳ 4:30 ଉଠିକି ଅଧଘଣ୍ଟା କାମ ସାରିଦେଇକି 5:00 ବାହାରିଥାନ୍ତେ। 5:00 ଏତେ ବେଶୀ ଫଗ୍ ଥିଲା କିଛି ଦେଖ, ଏବେ ବି ମାନେ 5:00 to 7:30, ମାନେ ଅଲରେଡ଼ି 3 ଘଣ୍ଟା ଗଲାଣି, ଏବେ ଯେତିକି ଫଗ୍ ଅଛି ଚାନ୍ସ ନାହିଁ ବାହାରିବାର। ଆକ୍ଚୁଆଲି ମୋତେ GSA ନେଇ ଗୋଟେ ଛୋଟ ରାଇଡ଼୍ରେ ଯିବାର ଥିଲା, ସେ ରାଇଡ଼୍ ତ ଆଜି ହେଇପାରିବ କି ନାହିଁ ଠିକ୍ ନାହିଁ, କାହିଁକି କେତେବେଳେ ଫଗ୍ ଯିବ ଜଣା ନାହିଁ। ଆଉ ମୋର ଇଂଲିଶ ଚ୍ୟାନେଲ୍ ଏବେ 2ଟା ଭିଡ଼ିଓ ଆଜି ବନେଇବାକୁ ପଡ଼ିବ, ଆଜିର ଭିଡ଼ିଓ ଏବେ ଗୋଟେ ବନେଇବାକୁ ପଡ଼ିବ, ଫେର୍ କାଲିର ଭିଡ଼ିଓ ବନେଇବାକୁ ପଡ଼ିବ, କାରଣ କାଲି ଯେହେତୁ ସଣ୍ଡେ ରାଇଡ଼୍ ଅଛି, ରାଇଡ଼୍ ବେଳେ ତ ଭିଡ଼ିଓ ବନେଇ ହେବନି, ସେ ରାଇଡ଼୍ ରୁମ୍ ବାହାରି ଯାଇଥିବି, ସେମିତି 5:30, 6:00 ବାହାରି ଯାଇଥିବି, ତା ଆଗରୁ ସେ ମୋତେ ଆଜି ସେ ଭିଡ଼ିଓଟା ବନେଇକି ତାକୁ ଏଡ଼ିଟ୍ କରି ସ୍କେଡ୍ୟୁଲ୍ କରିବାକୁ ପଡ଼ିବ। ମାନେ କେତେ ପ୍ରେସର, ଆଜି ଗୋଟେ ଦିନ ମାନେ ମିନିମମ୍ 3ଟା ଘଣ୍ଟା ଭିଡ଼ିଓ ବନେଇବାକୁ ପଡ଼ିବ। ହଁ, ଆସ ଆସ, ଥ୍ୟାଙ୍କ୍ ୟୁ। ଆଉ କ'ଣ ଏବେ ପଡ଼େ? ମୋର ଆକ୍ଚୁଆଲି ସକାଳେ 2ଟା ଭିଡ଼ିଓ ଥିଲା, ମୁଁ 4:30 ଉଠିକି ୱେଟ୍ କରିଛି, କେତେବେଳେ ସଫା ହେବ ବାହାରିବି, ତ ୱେଟ୍ କରିଛି, ଆଉ ଘଣ୍ଟେ ୱେଟ୍ କରିବାକୁ ପଡ଼ିବ ବୋଧେ। ଆଉ ବାବା ବାହାରିବାକୁ ପଡ଼ିବ, ମୋତେ ଲାଗୁନି ୱେଟ୍ କଲେ ଆଉ କିଛି ଲାଭ ହେବ, ଏବେ ବାହାରିକି ପଳେଇବା। ବାହାରିକି ପଳେଇଲେ ହିଁ ବୁଦ୍ଧିମାନୀ ଲୋକ ପାଇଁ, ଯଦି ଯେତିକି ଲେଟ୍ ହେବ ମୋର ସେପଟେ ଅଫିସ୍ ଟାଇମ୍ ବି ଲେଟ୍ ହେଇଯିବ, ଫେର ଏଇ 2ଟା 2ଟା ଭିଡ଼ିଓ ଫେର ଏଡ଼ିଟ୍ କରି ପକେଇବାର ଅଛି। ସାର୍ ଗୋଟେ ଫଟୋ, ଆଜ୍ଞା ମାନେ ମୋ ହାତ ଗୋଟେ କମ୍ପୁଛି ଆପଣଙ୍କୁ। ଆଜି ସାର୍ କୁଆଡ଼େ ବାହାରୁଛନ୍ତି? ଆଜି ମୁଁ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ତ ସକାଳୁ ସକାଳୁ ଫଗ୍ ବହୁତ ଥିଲା, ସେ ମୁଁ ଟିକେ ଅଫିସ୍ ଟାଇମ୍ରେ ବାହାରିଛି, ଭିଡ଼ିଓଟା ସାରିଦେଇକି ଫେର ଅଫିସ୍ ବାହାରିବି। ଆଉ ଠିକ୍ ଅଛି ସାର୍, ଆପଣ ଭିଡ଼ିଓ କରନ୍ତୁ। ହ୍ୟାଲୋ, ନାଇସ୍, ନାଇସ୍ ମିଟିଂ, ଥ୍ୟାଙ୍କ୍ ୟୁ, ବାଏ। ଆରେ ଆରେ, ଗୋଡ଼ ଗୋଡ଼ ଚୁହନି, କେମିତି ଦେଖିଲ? ଦେଖିଦେଲି, ବାଟରେ ଯାଉଥିଲି, ଆପଣଙ୍କୁ ଦେଖିଥିଲି। ଆଉ ଗାଡ଼ି ଦେଖି ଜାଣିଗଲ? ଗାଡ଼ି ଦେଖି ଜାଣିଗଲି। ଆଉ ଭଲ ଅଛ? ବଢ଼ିଆ। ଆଉ କୁଆଡ଼େ ରାଇଡ଼୍ ଯାଇନାହାନ୍ତି ଏବେ? ରାଇଡ଼୍ ଏବେ ଲାଷ୍ଟ 10-15 ଦିନ ଟିକେ ରେଷ୍ଟ ଥିଲା, ଅଫିସ୍ କାମ ବହୁତ ଥିଲା, ତ ଏବେ 10-15 ଦିନ ରେଷ୍ଟ, ଏବେ ନେକ୍ସଟ ଆଉ 5 ଦିନ ପରେ ଏକାଥରେ ରାଇଡ଼୍ ଷ୍ଟାର୍ଟ ହେବ ଆଉ ଥରେ। ଆଉ ତାପରେ ରାଇଡ଼୍ ଭିଡ଼ିଓ ଆସିବ, ସେଥିପାଇଁ ଏବେ ରାଇଡ଼୍ ଭିଡ଼ିଓ ଟିକେ ପଜ୍ କର। ଆଜ୍ଞା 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 ଆଜ୍ଞା, ଥ୍ୟାଙ୍କ୍ ୟୁ। ଆଗକୁ କରିଦିଅ, ମୋର ଆକ୍ଚୁଆଲି ଏକ୍ଜାମ୍ ଅଛି, ମୁଁ ଯାଉଛି। ଓକେ, ଚାଲ, ବେଷ୍ଟ ଅଫ୍ ଲକ୍, ବେଷ୍ଟ ଅଫ୍ ଲକ୍। ଭଲ ଲାଗୁଛି ଦେଖିବାକୁ। କ'ଣ ଓଡ଼ିଆ ଦେଖୁଛ ନା ହିନ୍ଦୀ ନା ଇଂଲିଶ? ଓଡ଼ିଆ ଦେଖୁଛ? ଚାଲିଛି ଚାଲିଛି, ଭିଡ଼ିଓ ହେଉଛି, ରାତିରେ ଆସିବ। ଧନ୍ୟବାଦ ଭାଇ। କାହା ପ୍ରାଇସ୍ କେତେ ବାଇକ୍ର, କେତେ ହେବା କଥା? ଆମେ ଜାଣିନୁ ତ, ଖାଲି BMW କାର୍ ଦେଖିଥିଲୁ, BMW ବାଇକ୍ ଦେଖିଲୁ ତ। କହୁନ, ଭାବୁନ ଗୋଟେ ଗେସ୍ ମାର, କେତେ ହେଇଥିବା କଥା? 30 ଲକ୍ଷ। ତମେ ସିଧା ମାରିଦେଲ ପୁରା ଗୁଳି ଆଉ, ଏକ୍ଜାକ୍ଟ ଟିକେ କମ୍ ବେଶୀ ଆଉ, ଏପଟ ସେପଟ। ଘଣ୍ଟା ପ୍ରତି ବେଗ ଦରକାର ଯାଏ? ଘଣ୍ଟା ପ୍ରତି ବେଗ ତ ଯିବ ସିଏ 300 ଯାଏ, ତମେ ହେଲେ ସ୍ପିଡ୍ ଲିମିଟ୍ରେ ଯିବ 50-100 ଭିତରେ। ଆଉ ଗାଁରୁ ଯାଇକି ତମେ ଆରାମସେ ଆସିପାରିବ, ଉଡ଼ି ଉଡ଼ି ବେଶୀ ସ୍ପିଡ୍ ଗଲେ ଉପରକୁ ଉଡ଼ିଯିବ। ହଁ, ବ୍ରେକ୍ ଫ୍ରେକ୍ ସବୁ ଭଲ ଆଉ। ସବୁ ଜିନିଷ ପତ୍ର ରଖିଦେଲେ 400 କିଲୋ ପାଖାପାଖି ହବ ଆଉ। 30 ଲକ୍ଷ ନା ନା, 30 ଲକ୍ଷରୁ କମ୍, ଜିନିଷ ପତ୍ର ସବୁ ଲଗେଇଦେଲେ 30 ଲକ୍ଷ। ମାଇଲେଜ୍ କେତେ ଆସିବ? ମାଇଲେଜ୍ ଆସି 15 ପାଖାପାଖି ଆଉ। ସବୁ କାଲକୁଲେଟ୍ ହେଇକି 30 ଲକ୍ଷ ସବୁ ମିଶେଇ, ଟାୟାର୍ ଗୁଡ଼ା ବି ସବୁ ସବୁ ଟାୟାର୍ ଫାୟାର୍ ଟାୟାର୍ କେତେ ପଡ଼ିବ?
ଶନିବାର ମୁଁ ଜମା ରାଇଡ଼ରେ ଯାଏନି, ଶନିବାର ପୁରା ଘାତ। ଏତିକି ଲେଟ୍ରେ ଭିଡ଼ିଓ ପାଇଁ ମୁଁ ଆଜି ଯାଏଁ କେବେ ବି ବାହାରିନି। ଆଜି ଏତେ ଲେଟ୍ ହେଇଗଲା, ଅଲମୋଷ୍ଟ 10 ବାଜି, ମାନେ ଅଫିସ୍ ଟାଇମ୍ ହେଇଗଲାଣି। ମୁଁ ଏବେ ଭିଡ଼ିଓ ପାଇଁ ବାହାରିଛି, ଜଲ୍ଦି ସେ ଭିଡ଼ିଓକୁ ସାରିକି ଫେର ଅଫିସ୍ ବାହାରିବାକୁ ପଡ଼ିବ। ସାଟର୍ଡ଼େ ଟିକେ ଜଲ୍ଦି ପହଞ୍ଚିବା କଥା ଅଫିସ୍, ବାକି ଲେଟ୍ ହେଇଯିବ। ଚାଲ ଏନିୱେଜ୍ ଭିଡ଼ିଓଟା ସାରିକି ଯିବା କାଇଁ, କାଲି ସନ୍ଡେ ରାଇଡ଼, ମାନେ ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ହେବ ନାହିଁ। ଏଇଟାକୁ ଏବେ ସୁଟ୍ କରିଦେଇକି ସରିଗଲେ ରାତିରେ ଏଡ଼ିଟ୍ କରିଦେଇକି ପକେଇଦେବା ଆଉ। ଏଇ କିଟ୍ ଲାଇନ୍ରେ ଏଇ ଯେଉଁ ଲୁହାବାଲା ବାଡ଼ ବନେଇଛନ୍ତି, କ'ଣ ପାଇଁ ବନେଇଛନ୍ତି କେଜାଣି? କିଛି ଲୋକ କହୁଥିଲେ କି ଏଇଟା ଗୋଟେ କ'ଣ ଏସିର ଗୋଟେ ଚାମ୍ବର ବନିବ, ଏସି ଭିତରେ ଲୋକ ଚାଲି ଚାଲି ଯିବେ ବସିକି। ମୁଁ ଦେଖିଲିଣି ଏଇଟା ମୋତେ ବର୍ଷ ବର୍ଷରୁ ସେମିତି ହିଁ ପଡ଼ିକି ଅଛି ଲୁହାବାଲା, ଆଜି ଯାଏଁ କିଛି ହେଇନି। କିଟ୍ ଛୁଆ କହିପାରିବେ ଆଉ, ତ ଆଜି ମୁଁ ଦେଖିଲିଣି ଆଜି ଟୋଟାଲ୍ ଟାଇମ୍ ବରବାଦ ହେଲା ବାଲା ଅଛି। ଗୋଟେ ଗୋଟେ ଦିନ ଏମିତି ଥାଏ କିଛି କାମ ତୁମେ ଟାଇମ୍ରେ ହେବନି, ଆଣ୍ଡ ଆଜି ମୋର କିଛି ଭୁଲ ନଥିଲା, ଟୋଟାଲ୍ ଫଗ୍ ଉପରେ ମାନେ ପୁରା ବ୍ଲେମ୍ଟା ଯିବା କଥା, ପୁରା ଟାଇମ୍ ବରବାଦ। ଏବେ ଖାଲି ସେ ଗୋଟେ ଫଗ୍ ପାଇଁ ମୋର ପୁରା ଆଜି ପ୍ଲାନ୍ ଥିଲା କି ମୋତେ ଅଫିସ୍ ଆକ୍ଚୁଆଲି ସକାଳ 8:30 ଭିତରେ ପହଞ୍ଚିବାର ଥିଲା, ଯେତିକି ଲମ୍ବା ଗୋଟେ ଟାସ୍କ ଲିଷ୍ଟ ଅଛି। ଏବେ ଅଲରେଡ଼ି ହେଇଗଲାଣି 10:30, ଏବେ ଘରେ ପହଞ୍ଚିଲା ବେଳକୁ 11:00, ଅଫିସ୍ ପହଞ୍ଚିଲା ବେଳକୁ 11:30, ମାନେ ଆଜି ସବୁ କାମ 2-3 ଘଣ୍ଟା ଡିଲେଟ୍ ଚାଲିବ। କିଟ୍ ୟୁନିଭର୍ସିଟି, କିଟ୍ ମେନ୍ ଗେଟ୍, ଯିଏ ଯିଏ କିଟ୍ ନିଜର କଲେଜକୁ ଦେଖିପାରୁନ ଦେଖିଦିଅ ଭିଡ଼ିଓରେ ଆଉ। ଏଇ ଯେଉଁ ଲୁହାବାଲା ଦେଖୁଛ ତ, ଏଇ ଯେଉଁ ସାଇଡ଼୍ରେ ଅଛି, କିଛି ବନା ହେଇନି, ଖାଲି ଲୁହାବାଲାରେ ଗଛର ଲତାବତା ପଳେଇଲାଣି, ହେଲେ କିଛି ହେଇନି ଏବେ ଯାଏଁ। ସିଏ ଗୋଟେ ଅଲଗା ପ୍ରକାର ସେଡ଼୍ ଭଳିଆ ଗୋଟେ କାମ କରୁଛି ଆଉ। ଆଉ ଭାଇମାନେ, ଆମକୁ ଆକ୍ଚୁଆଲି ଅଫିସ୍ରେ ଗୋଟେ ପିକ୍ନିକ୍ ଯିବାର ଅଛି ଏଇ ମନ୍ଥ ଏଣ୍ଡ ସୁଦ୍ଧା, ତ ଜଲ୍ଦି ଗୋଟେ ପିକ୍ନିକ୍ର ଡେଷ୍ଟିନେସନ୍ କୁହ ଯେଉଁଟାକି ଭଲ ରାସ୍ତା ଥିବ ଆଉ ଭଲ ଜାଗା ଥିବ, ଟିକେ ସଫା ଥିବ। ଭାଇ ଅସନା ଅସନା ଥିଲେ ଭାରି ବେକାର ଲାଗେ ଯିବାକୁ, ଗୋଟେ ଭଲ ସଫା ପିକ୍ନିକ୍ ସ୍ପଟ୍ ଗୋଟେ କୁହ ଭାଇ। ମାନେ ପଇସା ପତ୍ର ଦେଇକି ବୁକିଂ କଲେ ବି ଚଳିବ, ହେଲେ ଅସନା ମସନା ହେଇନଥିବା କଥା, ଟିକେ ଜଲ୍ଦି ଟିକେ କମେଣ୍ଟସ୍ରେ ସଜେଷ୍ଟ କଲେ ଗୋଟେ ଭଲ ପିକ୍ନିକ୍ ସ୍ପଟ୍ ଇନ୍ ଆଣ୍ଡ ଆରାଉଣ୍ଡ ଭୁବନେଶ୍ୱର, ମାନେ ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ହେଲେ ଚଳିବ, ଆଉ ବେଶୀ ଦୂରବାଲା କହିବନି, ନହେଲେ ଆମ ପାଖରେ ସେଠି ଟାଇମ୍ ନାହିଁ। ଆଜି ଦିନଟା ଟୋଟାଲ୍ ସରିଗଲା ଅଫିସ୍ରେ, ଅଫିସ୍ରୁ ଫେରୁ ଫେରି ମୋର 5 ବାଜିଗଲା, ଆଉ କିଛି ଭିଡ଼ିଓ କରିବାକୁ ଟାଇମ୍ ନଥିଲା। ଏବେ ମୁଁ ବାହାରି ହେଇଛି, ଟିକିଏ ବିକାଶ ଆଉ ଚନ୍ଦନ ଆସୁଛନ୍ତି, ତାଙ୍କୁ ଟିକିଏ ଦେଖା କରିଦେବା, ଦେଖା କରିଦେଇକି ତା'ପରେ କାଲି ସନ୍ଡେ ରାଇଡ଼୍ ପାଇଁ ପ୍ଲାନ୍ କରିବା। ଆଜି ଗୋଟେ ସ୍ପେଶିଆଲ୍ ଗୀତର ବି ଡାଉନଲୋଡ଼୍ ହେଇଯାଇଛି, କାଲି ୟଶବନ୍ତ, ଆଜି ୟଶବନ୍ତ ହସନ୍ ପୁରା ସର୍ଭିସ୍ ସର୍ଭିସ୍ ହେଇକି ଆସିଯାଇଛି। ଆଜି ତା'ର ଥାର୍ଡ଼ ସର୍ଭିସ୍ ଥିଲା, ଥାର୍ଡ଼ ସର୍ଭିସ୍ ଖତମ, ଥାର୍ଡ଼ ସର୍ଭିସ୍ର ଭିଡ଼ିଓଟା ଆସିବ ଆମର ଆଜ୍ ୟୁଜୁଆଲ୍ ସୋମଜନା ଚ୍ୟାନେଲ୍ରେ। ତ ବାକି ୧୦୦୦ ପୁରା ରେଡ଼ି ସର୍ଭିସ୍ ସର୍ଭିସ୍ ହେଇକି କାଲି ସନ୍ଡେ ରାଇଡ଼୍ରେ ୧୦୦୦ ବାହାରିବ। କାଲି ଯେହେତୁ ୱିଣ୍ଟର ଅଛି, ମୁଁ ଭାବୁଛି କାଲି ସୁଟ୍ ପିନ୍ଧିକି ବାହାରିବା, ବହୁତ ଦିନ ସୁଟ୍ଟା ପିନ୍ଧା ହେଇନି, କ'ଣ କହୁଛ? କାଲି ସୁଟ୍ ପିନ୍ଧିକି ଯିବା ନା ସେଇ ଜ୍ୟାକେଟ୍ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଯିବା? ସୁଟ୍ଟା ବହୁତ ଦିନ ପିନ୍ଧା ହେଇନି, ସୁଟ୍ଟା କାଢ଼ନ୍ତି ଏ ମଉସା, ଏଇଠୁ ସୁଟ୍ କିନା ବାହାରିଗଲା, ବାଜି ଯାଇଥିଲେ ଏବେ ଉଡ଼ି ଯାଇଥାନ୍ତ ଟୋଟାଲ୍। ଏ ସ୍କ୍ରାମ୍ବଲର୍ଟା ଯେତେ ଥର ଚଲେଇଲେ ଏତେ ମଜା ଲାଗେ, କେବେ ବି ଇଚ୍ଛା ହୁଏନି ବିକିଦେବାକୁ, ବିକିଦେଲେ ଭାଇ ଭାରି ମିସ୍ କରିବି ମୁଁ ଏଇ ଗାଡ଼ିଟାକୁ, ଏତେ ଆରାମ, ମାନେ ସିଟି ଭିତରେ ଚଲେଇବା ପାଇଁ ଆଠ ସୁନ୍ଦର ଆଉ ଆଠ ଭଲ ଗାଡ଼ି ଆଉ ନାହିଁ, ଏତେ ସୁନ୍ଦର ପୁରା ମସ୍ତ ଛୋଟ, ସେ ପୁରା ଭିତରେ ତମେ ପଶିକି ଥିବ, ଯେତିକି ତମକୁ ପାୱାର ଦରକାର ସେତିକି ପାୱାର ଅଛି, ଯେତିକି ଉଡ଼ିକି ଯିବାର ଅଛି ଉଡ଼ିକି ଯାଇପାରିବ, ଆରାମସେ ବି ଯାଇପାରିବ, ପୁରା ସ୍ଲୋରେ ବି ଯାଇପାରିବ, ଖତରନାକ ଦେଖାଯାଏ ସାଇଡ଼୍ରୁ, ଆ ଲୁକ୍ଟା ଦେଖିଦେବ ମାନେ ପୁରା ଦିଲଖୁସ୍, ଏସବୁ ବିକିବିନି। ଏ ବିକାଶ ଆଉ ଚନ୍ଦନ ଆସିଯିବେଣି ବୋଧେ, ମୋର ଟିକିଏ ଲେଟ୍ ହେଲା କାହିଁକି, ମୁଁ ଏଡ଼ିଟ୍ କରିବାକୁ ବସିଯାଇଥିଲି, ଏବେ ଅଲରେଡ଼ି ବାଜିଗଲାଣି 6, ମାନେ ଏଇଠି ଆମର କଥାବାର୍ତ୍ତା ସାରିକି ଆମକୁ ମୋତେ ଜଲ୍ଦି ସେ ଘରକୁ ଯିବାକୁ ପଡ଼ିବ, ମାନେ ଅଧଘଣ୍ଟା ହିଁ ମୋତେ ଏଠି ଟାଇମ୍ ଅଛି, ଅଧଘଣ୍ଟା ସାରିଦେଇକି ସାଙ୍ଗେ ସାଙ୍ଗେ ଘରକୁ ଯାଇକି 7 ଭିତରେ ଏଡ଼ିଟ୍ ଷ୍ଟାର୍ଟ କରିକି 8 ଭିତରେ ସାରିକି 8 ରେଣ୍ଡର ମାରିକି 9 ଭିତରେ ପଡ଼ିବ। ଡୁଗାଟି ରକେଟ୍ 3 ସ୍କ୍ରାମ୍ବଲର୍, ତମେ ରକେଟ୍ ନେଇକି ଆସିଲ ସେଠୁ ପୁରା କେଉଁଝର କଲେ ଆମେ ସେଇଠୁ ଯାଇଥାନ୍ତେ ନା। ହଁ ତ ସେଇଠୁ ରଖିଥାନ୍ତ, ସେଇଠୁ ଯିବା ନା ଗଲେ। ରକେଟ୍ର ଯାହା ଭିଡ଼ିଓ ହେଇଥିଲା ମୋତେ ଫାଷ୍ଟ ଏକାଥରେ ଅନବକ୍ସିଂ, ତାପରେ ରକେଟ୍ର କିଛି ଭିଡ଼ିଓ ହେଇନି, ରକେଟ୍ର ହବ ଆଉ। କାଞ୍ଜେରୀ ଏଇଟା ଯିବ, ଏଇଟା ନେଇକି ଯିବା ଆଉ, ଗୋଟେ ଦେଖାହଉଛି ନା ଏଇ ଗାଡ଼ିଟା ଗୋଟେ ଆଉ, ତା ସାଙ୍ଗେ ହେଲମେଟ୍ଟା ପୁରା ମ୍ୟାଚ୍ କରିହେଉଛି ନା ବସିଗଲେ। ଆ ନା କ'ଣ ଥିଲା, ବେନମ୍ 2, ଏଇଟା ଏଇ ଗାଡ଼ି ସାଙ୍ଗେ ପୁରା ମ୍ୟାଚ୍ କରିହେଉଛି ଆଉ, ଜୋକଟା ସମସ୍ତଙ୍କ ସାଙ୍ଗେ ରହିଯିବ ଆଉ, କାର ଚଲେଇ ଏ ଆଧରେ ବସିଗଲେ, ତା କଲର୍ଟା BMW କଲର୍ ସାଙ୍ଗେ ମ୍ୟାଚ୍ କରୁଛି ନା, ଆଧରେ ବସିଗଲେ ଏକ୍ସପୋରେ ବସିଗଲେ ଆଉ। ମାନେ ଏଇଠି 3 ପ୍ରକାରର ଗାଡ଼ି ହେଇଗଲା, ଟୁରିଂ କରିବାକୁ ହେଇଗଲା, ସ୍ପୋର୍ଟସ୍ ହେଇଗଲା, ଏଇଟା ଟାଉନ୍ ଭିତରେ ଘିରିଘିରି ବୁଲିବା ପାଇଁ ହେଇଗଲା ଆଉ, 2-3 ଗାଡ଼ି ଦରକାର ଯାହା ହେଲେ, ଗୋଟେ ଚଲେଇ ଚଲେଇକି ବୋର୍ ହେଇଯିବ।
ନା ଇଏ ତ ପୁରା ଗୋଡ଼ ଗୋଡ଼ ପୁରା ଜଳିଯିବ ଗୋଡ଼ ପୁରା ତମେ ତ ଏଇ ପ୍ୟାଣ୍ଟ ଫେରେ ପିନ୍ଧିଛ ପୁରା ଗୋଡ଼ ଗରମ ହେଇଯାଇଥିବ ହଁ ମୋ ନମ୍ବର ଗୋଟେ କ'ଣ ଲେଖିବ ଯେ ଏମିତି ଗୋଟେ ନଣ୍ଡା ବଢ଼ିଆ ଦେଖାଉଛି ନା ଆଉ ନମ୍ବର ଯଦି କହିବ ମାରିବ ତାହେଲେ ଆମେ ଏଇ ଭିତରେ ଏଇଠି ଛୋଟ କିନା ମାରିଦବା ଏ ବଡ଼ ଏନ୍ଆର୍ସିଟା ଲଗେଇଦେଲେ ହବ ଯେତେବେଳେ ଥଣ୍ଡା ଲାଗୁଥିବ ଏଇ ପାଖରେ ଆଣି ଗୋଡ଼ ରଖିଦେବ ପୁରା ଗରମ ହେଇଯିବ ନେକ୍ସଟ ବର୍ଷ ପ୍ରୋଜେକ୍ଟରେ ଏଇଟା ରହିଲା ଆଉ କ୍ଲିୟର କ୍ଲଚ୍ କଭର୍ଟା ଲାଗିବ ଆଉ କ୍ଲିୟର କ୍ଲଚ୍ ନେକ୍ସଟ ବର୍ଷ ପାଇଁ ହୁଣ୍ଡି ପାଇଁ ରହିଲା ଆଉ ଖତରା ଦେଖାଉଛି ହବନି ତାହେଲେ ମିଟିଂ ଓଭର ଏବେ ଯିବା ସାଙ୍ଗେ ସାଙ୍ଗେ ଏଡିଟ୍ କରିବା ଟାଇମ୍ ହେଇଗଲାଣି 7:10 ମାନେ ଆଜି ଟୋଟାଲ୍ ଲେଟ୍ ଭିଡ଼ିଓଟାକୁ ଛୋଟ କରିକି ଟ୍ରିମ୍ କରିଦେଇକି ପକେଇଦେବା ଆଉ କହିବେ ବେଶୀ ଟାଇମ୍ ନେବେ ଭିଡ଼ିଓ ଯେତେ ଲମ୍ବା କି ଛୋଟ ହଉ ଭିଡ଼ିଓଟା ଆସିବା କଥା ନହେଲେ ଲୋକ ମୁଣ୍ଡ ଖରାପ କରିଦେବେ ଭାଇ କ'ଣ ନହେଲେ ଭିଡ଼ିଓ ଆସିଲାନି ଭାଇ କୁଆଡ଼େ ମରିଗଲ କି ଭିଡ଼ିଓ କୁଆଡ଼େ ଗଲା ଝାମ୍ପିଲା ୱିଦାଉଟ୍ ବେଲ୍ଟ ଭାଇଙ୍କୁ ଝାମ୍ପିଲା ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା ଆଜି ମୁଁ ଆଉ କିଛି ସ୍ପେଶିଆଲ ଭିଡ଼ିଓ ବନେଇଲି ତୁମେ ସକାଳୁ ଯେଉଁ ପୁରା ଟାଇମ୍ ଲସ୍ ହେଇଛି ସବୁଯାକ କାମର ବ୍ୟାକ୍ ଟୁ ବ୍ୟାକ୍ ହେଇଗଲା ତାପରେ 3-3 ଭିଡ଼ିଓ କରିବା ପାଇଁ ଲେଟ୍ ଏଡ଼ିଟ୍ ବି କରିବାକୁ ଲେଟ୍ ଏନିୱେଜ୍ ଚାଲ ଅର୍ଡ଼ର ବାଜୁ।